হাই ফ্রেডস গুড আফটারনুন্ আপন সম মো তরফ নমস্কার করছি আপন মানে সমস্ত ভালরে থাকবে মুখে অলতু আজি আচন্তু আমি ভিডিঅ' মাধ্যমৰ জাণিবা যদি আপোনাৰ ফেচৰে ফিটকিৰি লাতি তাপ উপকাৰে চলি আমাৰ ফিটকিৰি আটিবেকটেৰিয়া গুণৰে ভৰপূৰ অটে ফিটকিৰি আপোন চেহেৰাৰ চৰম পাই অত্যন্ত লাভদায়ক হৈ থাকে ত'লে চলিব ইপৰি ব্যৱহাৰ কৰা ফাৰ্টৰে যদি আপোনাৰ ফিটকিৰি অদা কৰোঁ ଏବଂ ଏହାକୁ ବୃତ୍ତାକାର ଗତିରେ ଆପଣଙ୍କ ମୁହଁରେ ମସାଜ କରନ୍ତି କିଛି ମିନିଟ୍ ପାଇଁ ଆଉ ତା'ପରେ ମୁହଁକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତି ଏବଂ ତା'ପରେ ମୁହଁଟିକୁ ନର୍ମାଲ ଯେମିତି ଧୋଇବା କଥା ଧୁଅନ୍ତି ତାହେଲେ ଆପଣଙ୍କର ଜାଣିଛନ୍ତି କ'ଣ ସମସ୍ୟା ଦୂର ହେବ ଯେଉଁଟା ଆପଣମାନଙ୍କର ଚେହେରାରେ ବୟସ ପୂର୍ବରୁ ଦେଖାଯାଉଥିବା କୁଞ୍ଚନ ସମସ୍ୟା ସେ ଚାଲିଯିବ ଯେଉଁଟାକି ବାର୍ଦ୍ଧକ୍ୟର ସମସ୍ୟାର ସମାଧାନ ପାଇବେ ସେକେଣ୍ଡରେ ଯଦି ଆପଣମାନଙ୍କର ବ୍ରଣର ସମସ୍ୟା ଥାଏ ତାହେଲେ ଆପଣମାନେ ଫିଟକିରିକୁ ଫେସ୍ ପ୍ୟାକ୍ କରି ମଧ୍ୟ ବ୍ୟବହାର କରିପାରିବେ ଯଦି ଆପଣମାନେ ବ୍ୟବହାର କରନ୍ତି ଆପଣଙ୍କ ଫେସ୍ରେ ଥିବା ବ୍ରଣ ସମସ୍ୟା ପୂରାପୂରି ଚାଲିଯିବ ସେ ସେଥିପାଇଁ ଆପଣମାନେ ଫିଟକିରି ପାଉଡରକୁ ନିଅନ୍ତୁ ଏହାକୁ ଏବେ ଗୋଟେ ଚାମଚ ପାଣିରେ ମିଶାଇ ନିଅନ୍ତୁ ଏହାକୁ ଏବେ ମୁହଁରେ ଭଲ ଭାବରେ ଲଗାଇ ନିଅନ୍ତୁ ଲଗାଇ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଗୋଟେ ଘଣ୍ଟା ପାଇଁ ଆଣ୍ଟି ବ୍ୟାକ୍ଟେରିଆ ଗୁଣରେ ଭରପୁର ଫିଟକିରି ପେଷ୍ଟ ଛାଡ଼ିବା ପରେ ଚେହେରାକୁ ଭଲ ଭାବରେ ସଫା କରିଦିଅନ୍ତୁ ଦେଖିବେ ଏମିତି ଯଦି ଆପଣମାନେ କରନ୍ତି ମୁହଁରେ ଜମା ହୋଇଥିବା ମଇଳା ସବୁ ଦୂର ହୋଇଯିବ ତା ସହିତ ଆପଣଙ୍କର ବ୍ରଣର ସମସ୍ୟା ପୂରାପୂରି ଚାଲିଯିବ ଥାର୍ଡ଼ରେ ଯଦି ଆପଣମାନେ ଫିଟକିରି ପାଉଡ଼ରକୁ ଅଲିଭ୍ କିମ୍ବା ନଡ଼ିଆ ତେଲରେ ମିଶାଇ ଭଲ ଭାବରେ ମୁହଁରେ ଲଗାନ୍ତି ଲଗାଇଲା ପରେ ଦଶରୁ ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଛାଡ଼ନ୍ତି ଛାଡ଼ିଲା ପରେ ମୁହଁଟିକୁ ଯଦି ଭଲ ଭାବରେ ଧୋଇ ନିଅନ୍ତି ତାହେଲେ ଆପଣମାନଙ୍କର କଣ ସମସ୍ୟା ଦୂର ହେବ ଜାଣିଛନ୍ତି ଯେକୌଣସି କଳା ଦାଗ ଯଦି ଆପଣଙ୍କ ଫେସ୍ରେ ଥାଏ ତାହେଲେ ସବୁ କିଛି ଚାଲିଯିବ ଯଦି ଆପଣମାନେ ଏମିତି ଫିଟକିରିକୁ ବ୍ୟବହାର କରିବେ ନେକ୍ସଟରେ ଚେହେରାରେ ଉଜ୍ଜଳତା ବଜାୟ ରଖିବା ପାଇଁ ପାଗର ପରିବର୍ତ୍ତନ ହେତୁ ଚେହେରାର ଉଜ୍ଜଳତା କମିବା ଆରମ୍ଭ କରେ ଚେହେରାର ଚମକକୁ ବଜାୟ ରଖିବା ପାଇଁ ଆପଣମାନେ ସମାନ ପରିମାଣର ମୁଲତାନା ମିଟିରେ ଫିଟକିରି ପାଉଡର ମିଶାନ୍ତୁ ଏହାପରେ ଆଲୋଭେରା ଜେଲ ଏବଂ ଏକ ଚୁଟକି ହଳଦୀ ମିଶାନ୍ତୁ ଏବେ ଏହି ମିଶ୍ରଣକୁ ଭଲ ଭାବରେ ମିଶାଇ ନିଅନ୍ତୁ ଏହାକୁ ମୁହଁ ଏବଂ ବେକରେ ଲଗାଇ ନିଅନ୍ତୁ ଏମିତି ଯଦି ଆପଣମାନେ ବନେଇ ଲଗାନ୍ତି ତାହେଲେ ଆପଣଙ୍କର ଚର୍ମର ଚମକ ଅକ୍ଷୁର୍ଣ୍ଣ ରହିଥାଏ ତା ସହିତ ଚର୍ମ ସୁସ୍ଥ ଏବଂ ଚକଚକିଆ ରହିଥାଏ ନେକ୍ସଟରେ ଯଦି ଆପଣଙ୍କର ଚେହେରା ଟ୍ୟାନିଂର ଶିକାର ହୁଏ ତେବେ ଏଥିପାଇଁ ଫିଟକିରି ବ୍ୟବହାର କରନ୍ତୁ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିବା ହେତୁ ଚେହେରାର ଚର୍ମ ଅସମାନ ଦେଖାଯିବା ଆରମ୍ଭ କରେ ଏହି ମିଶ୍ରଣ ପାଇଁ ଆପଣମାନେ ଏକ ଗ୍ରାମ ମଇଦା ଏବଂ ଫିଟକିରି ପାଉଡରରେ କଫି କିଛି ମିଶାନ୍ତୁ ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ମିଶାଇ ଗୋଟିଏ ମୋଟା ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବେ ଏହାକୁ ମୁହଁ ବେକ ଏବଂ ବାହୁରେ ଲଗାଇ ନିଅନ୍ତୁ ପେଷ୍ଟ ଶୁଖିଯିବା ପରେ ମୁହଁଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏପରି ଯଦି ଆପଣମାନେ କରିବେ ଆପଣଙ୍କ ଚେହେରା ଚମ୍କିଉଠିବା ସହିତ ଟାନିଂ ସମସ୍ୟା ପୂରାପୂରି ଚାଲିଯିବ ଏବେ ଆପଣମାନେ ତ ଜାଣିପାରିଲେ ଫିଟକିରିକୁ କେମିତି ଆପଣମାନେ ବ୍ୟବହାର କରିବେ ଆଉ ବ୍ୟବହାର କଲେ ଆପଣଙ୍କର କ'ଣ ସବୁ ଲାଭ ପାଇବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ମୁଁ ତାହେଲେ ରହୁଛି পুনি দেখাব নেক্সট ভিডিঅ'ৰে কিন্তু আপোনাৰ প্লিজ লাইক কমেণ্ট সেয়াৰ ছবসক্ৰাইব কৰিব ভুলিবি মতে ত'লে বিদায় দিয়ন্তু নমস্কাৰ